ନମସ୍କାର ସମସ୍ତଙ୍କୁ। ମୁଁ ବାଣୀଶ୍ରୀ ଶତପଥୀ କଟକରୁ। ଆଜି ପାଣି ବିଷୟରେ କିଛି ଜାଣିବା। ସ୍ୱାସ୍ଥ୍ୟର ଆମର ଠିକ୍ ରହିବା ପାଇଁ ହେଲେ, ଆମେ ହେଲ୍ଦି ରହିବା ପାଇଁ ହେଲେ ପାଣିର ଆବଶ୍ୟକତା ବି ରହିଛି। ଯେମିତି ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ପାଣିର ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ପାଣି ଯଦି ଆମେ ଠିକ୍ସେ ନ ପିଇବା, ଡିହାଇଡ୍ରେସନର ସମସ୍ୟା ଭୋଗିବା, ଆମର ଟେମ୍ପରେଚର ଇମ୍ବାଲାନ୍ସ ହେବ ବଡ଼ିର, ଆମକୁ ବେଳେବେଳେ ଜ୍ୱର ହେବ, ଅତ୍ୟଧିକ ଥଣ୍ଡା ବି ହେଇଥାଇପାରେ। ସିଜନାଲ ଚେଞ୍ଜେସରେ ଆମ ବଡ଼ି ଆଡ଼ଜଷ୍ଟ କରିପାରିବନି। ଆମେ ଯାହା ଖାଉଛେ ପୋଷଣ ତତ୍ତ୍ୱ, ତାକୁ ଭଲସେ ହଜମ କରିବାରେ ହେଲ୍ପ କରିପାରିବ ନାହିଁ, ହଜମ ହିଁ ହେବନି ଖାଦ୍ୟ। ତେଣୁ ପାଣିର ଆବଶ୍ୟକତା ବହୁତ ସାରା ଅଛି। ତ ପାଣିକୁ ଆମେ ପ୍ରତି 20 କେଜି ଓଜନରେ 1 ଲିଟର ପାଣି ପିଇବା। ଏଇଟା ପିଇଲେ କ'ଣ ହେବ? ଖାଦ୍ୟ ହଜମ ହେବ ଭଲରେ, ଆଉ ଶରୀରରୁ ଟକ୍ସିନ୍ସ ରିଲିଜ୍ ହେବ। ଆମର ଅଳିଆ ଆବର୍ଜନା ଶରୀର ଭିତରେ ଯେଉଁ ଜମିକି ରହିଥାଏ, ସେଇଟା ବାହାରିବାରେ ହେଲ୍ପ କରିବ। ଆଉ ତା ସହିତ ଆମର ଜଏଣ୍ଟ ମୁଭମେଣ୍ଟ ଭଲ ହେବ, ଫ୍ରି ଜଏଣ୍ଟ ମୁଭମେଣ୍ଟ ହେବ, କାହିଁକିନା ଜଏଣ୍ଟର ଯେଉଁ ଲୁବ୍ରିକାଣ୍ଟସ୍ ଭଳି କାମ କରେ ପାଣି ପିଇଲେ। ଆଉ ତା ସହିତ ନ୍ୟୁଟ୍ରିଏଣ୍ଟ ଟ୍ରାନ୍ସପୋର୍ଟ ହେବାରେ ବି ହେଲ୍ପ କରେ। ଆଉ କିଡ଼ନୀ ସମସ୍ୟା ଆସିବନି, କିଡ଼ନୀ ସମସ୍ୟା ଆସିବନି। ଆଉ ପାଣି ପିଇବାର ଏଇଟା ହେଉଛି, ପାଣି ତ ଏଇଥିପାଇଁ ଦରକାର ଶରୀରକୁ, କିନ୍ତୁ କେମିତି ଆମେ ପାଣି ପିଇବା ଦରକାର? ଆମେ ପାଣି ନିହାତି ଭାବରେ ଠିଆ ହେଇକି ପାଣି ପିଇବା ନାହିଁ। ଯେତେବେଳେ ବି ପିଉଛେ, ଗ୍ଲାସ୍ରେ ଅଜାଡ଼ିକି ବସିକି ପିଇବା। ଆଉ ପ୍ରତି 20 କେଜି ଓଜନର 1 ଲିଟର ପାଣି ଆମ ଶରୀରକୁ ଦରକାର। ରାତିରେ ବେଶୀ ପାଣି ପିଇବା ନାହିଁ, ଯେଉଁଟାକି ଥଣ୍ଡା, ମାନେ ଯେଉଁ ଯେଉଁ ଫ୍ୟାଟ୍ ବଢ଼ାଏ, ତା ଦ୍ୱାରା ଆମକୁ ଥଣ୍ଡା ହେଇଥାଏ ଅତ୍ୟଧିକ ମାତ୍ରାରେ। ଏବଂ ଆମର ଠିଆ ହେଇକି ପାଣି ପିଇବା, ଫ୍ରିଜରେ ବଜାରରେ ମିଳୁଥିବା ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଉ ଫ୍ରିଜ୍ ପାଣି, ଏଗୁଡ଼ାକ ପିଇବା ନାହିଁ। ପିଇଲେ ମଧ୍ୟ ଆମର ଥଣ୍ଡା ଚର୍ବି, ଯେଉଁ ଚର୍ବି ବଢ଼ାଏ। ତେଣୁ ଏଇସବୁ ଜିନିଷକୁ ଆମକୁ ଧ୍ୟାନ ଦେବାର ଅଛି। ପାଣିକୁ ମଧ୍ୟ ଖାଦ୍ୟ ଭଳି ପାଣିର ଉପକାରିତା ବହୁତ ବେଶୀ, ଏବଂ ପାଣି ମଧ୍ୟ ନ୍ୟୁଟ୍ରିସନ୍ ଆବଜର୍ପସନ୍, ଏସବୁ ଜିନିଷ ପାଇଁ ପାଣିର ଆବଶ୍ୟକତା ଅଛି। ସମସ୍ତେ ଏ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ପାଣିଟା ଲାଇଫଷ୍ଟାଇଲରେ, ଆମର ଡାଏଟ୍ରେ ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଏ ଉପରେ ଧ୍ୟାନ ଦେବା ନିହାତି ଦରକାର।